ପୁଷ୍ପା 2 ଏତେ ପପୁଲାର ହେଇଛି। ଯେଉଁ ଭୁବନେଶ୍ୱର ଦେଖ, ଯେଉଁ ଗଳି କନ୍ଦି ଛାତ୍ର, ଯୁବକ, ଯୁବତୀ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଦଳ ମତ ନିର୍ବିଶେଷରେ ସମସ୍ତେ ଭିଡ଼ କରୁଛନ୍ତି। ସାରା ଭାରତ ଯୁବ ସମାଜ, ଛାତ୍ର ସମାଜ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମାଜ ସେ ଫିଲ୍ମ ପଛରେ ଗୋଡ଼େଇଛନ୍ତି। ବ୍ଲାକ୍ରେ ଲୋକ କିଣିକି ଯାଉଛନ୍ତି, ଏତେ ପପୁଲାର। ଗୋଟେ ପପୁଲାର ଲିଡରକୁ ତମେ ଅନ୍ନେସରି ଦଳା ଚକଟାରେ ଯେଉଁ ଭଦ୍ର ମହିଳା ମରିଥିଲେ, ତା ପରିବାରକୁ ସେ 25 ଲକ୍ଷ ଦେଇସାରିଛି। ତମେ ନ ବୁଝି ନ ସୁଝି ତାକୁ ବମ୍ବେରେ ପ୍ରଚାରକୁ ଗଲାନି ବୋଲି ଆରେଷ୍ଟ କରିବା ଘୋର ଅନ୍ୟାୟ ହେଇଛି। ନା ନାଇଁ, ସେ ଭାରି ଟାଣୁଆ। ଜୟନାରାୟଣ ମିଶ୍ର ଆମ ଓଡ଼ିଶାର ଜଣେ ଇଣ୍ଡିଆର ଟାଣୁଆ ଲୋକ। 60-70 କୁକୁର ରଖିଛନ୍ତି, ତାକୁ ପୋଷୁଛନ୍ତି। ଗୋଟେ ଫୁଟବଲ ଏକାଡେମୀ କରିଥିଲେ, ମୁଁ କରିଥିଲି, ସେ କରିଥିଲେ, ସେ ଖେଳୁଥିଲେ, ମୁଁ ଖେଳୁଥିଲି। କିନ୍ତୁ ପୃଥିବୀରେ ଏମିତି ଗାଲୁଆ ଲୋକ ମୁଁ ଦେଖିନି କେବେ। ଅଲ୍ଲୁ ଅର୍ଜୁନଙ୍କୁ ଆରେଷ୍ଟ କରିବା ଘୋର ଅନ୍ୟାୟ ହେଇଛି। ତାଙ୍କୁ ଶାହା ମହାରାଷ୍ଟ୍ରରେ ଭୋଟ ପ୍ରଚାର କରିବାକୁ ଡାକିଥିଲେ, ସେ ଷ୍ଟେଟ୍ ରିଫ୍ୟୁଜ୍ କରିଦେଲେ। କହିଲେ ମୁଁ ଜଣେ କଳାକାର, ମୁଁ ସବୁ ଦଳର, ମୁଁ ପ୍ରଚାରକୁ ଯିବିନି। ତାଙ୍କୁ ନାନାଦି ପ୍ରକାରର, ସେ ଯେତେବେଳେ ଫିଲ୍ମ ରିଲିଜ୍ ହେଲା ଦଳ ଚକଟାରେ ଗୋଟେ ଭଦ୍ରମହିଳା ମରିଗଲେ, ସେ ତାଙ୍କ ପାଇଁ 25 ଲକ୍ଷ ଦେଇଦେଇଛନ୍ତି ତା ପରିବାରକୁ। ତାକୁ ଅନ୍ନେସରି ଭୋଟ ପ୍ରଚାର କଲେନି ବୋଲି ଆରେଷ୍ଟ କରି ପାଦରେ ଚଲେଇ ଚଲେଇ ଜେଲକୁ ନେବା ଅତି ନିନ୍ଦନୀୟ କଥା। ଯେଉଁ ସୁପରଷ୍ଟାର ସାରା ଇଣ୍ଡିଆରେ ପଡ଼ୁଛି ଉଠୁଛି, ତା ଫିଲ୍ମ ଏଇନା ହିଟ୍ ହେଇଛି, ବ୍ଲାକ୍ରେ ଲୋକ କିଣୁଛନ୍ତି, ସାରା ରାଜ୍ୟ ସାରା ଦେଶ ଏଇନା ସେ ସୁପରଷ୍ଟାର ପଛରେ ଠିଆ ହେଇଛନ୍ତି। ପୁଷ୍ପା 2 ଏତେ ପପୁଲାର ହେଇଛି। ଯେଉଁ ଭୁବନେଶ୍ୱର ଦେଖ, ଯେଉଁ ଗଳି କନ୍ଦି ଛାତ୍ର, ଯୁବକ, ଯୁବତୀ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଦଳ ମତ ନିର୍ବିଶେଷରେ ସମସ୍ତେ ଭିଡ଼ କରୁଛନ୍ତି। ସେ ଏତେ ହିଟ୍ ହେଇଛି ସେ ଫିଲ୍ମଟା। ତାକୁ ଗୋଟେ ଆରେଷ୍ଟ କରି ପଦାରେ ଚଲେଇ ନେବାଟା ଘୋର ଅନ୍ୟାୟ ହେଇଛି। ମୁଁ ନିନ୍ଦା କରୁଛି ଏବଂ ମାନ୍ୟବର ସୁପ୍ରିମ ହାଇକୋର୍ଟ ଜଜ୍ ବେଲ୍ ତାକୁ ଦେଇଥିବା ହାତ ଯୋଡ଼ି ତାଙ୍କୁ ଅଭିନନ୍ଦନ ଜଣାଉଛି। ଗଣତନ୍ତ୍ର ଅଛି ବୋଲି ଏ ଜୁଡ଼ିସିଆଲ ପ୍ରମାଣ ଦେଉଛି। ରାହୁଲ ଗାନ୍ଧୀକି ସେମିତି କରିଦେଇଥିଲେ ସେ ଆଉ ଲଢ଼ି ପାରିବନି। ସେଇ ସୁପ୍ରିମକୋର୍ଟ ଅର୍ଡ଼ରରେ, ଜୁଡ଼ିସିଆଲ ଅର୍ଡ଼ରରେ ସେ ପରେ ଲଢ଼ିଲେ, ସେ ପରେ ଲୋକସଭାକୁ ଗଲେ। ଅଲ୍ଲୁ ଅର୍ଜୁନ ଏତେ ବଡ଼ ଷ୍ଟାର ବୋଲି ଘଣ୍ଟାକରେ ମିଳିଗଲା ବେଲ୍ କେଇ ଘଣ୍ଟା ଭିତରେ। କେତେ ବଡ଼ ଘଟଣା ଘଟିଛି, ନେତାମାନଙ୍କୁ କାହିଁ ଗିରଫ କରାଯାଉନି? ସାରା ପୃଥିବୀ, ସାରା ଭାରତ ଯୁବ ସମାଜ, ଛାତ୍ର ସମାଜ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମାଜ ସେ ଫିଲ୍ମ ପଛରେ ଗୋଡ଼େଇଛନ୍ତି। ବ୍ଲାକ୍ରେ ଲୋକ କିଣିକି ଯାଉଛନ୍ତି, ଏତେ ପପୁଲାର। ଗୋଟେ ପପୁଲାର ଲିଡରକୁ ତମେ ଅନ୍ନେସରି ଦଳା ଚକଟାରେ ଯେଉଁ ଭଦ୍ର ମହିଳା ମରିଥିଲେ, ତା ପରିବାରକୁ ସେ 25 ଲକ୍ଷ ଦେଇସାରିଛି। ତମେ ନ ବୁଝି ନ ସୁଝି ତାକୁ ବମ୍ବେରେ ପ୍ରଚାରକୁ ଗଲାନି ବୋଲି ଆରେଷ୍ଟ କରିବା ଘୋର ଅନ୍ୟାୟ ହେଇଛି। ତେଣୁ ମୁଁ ନିନ୍ଦା କରୁଛି ଆଉ ମାନ୍ୟବର ହାଇକୋର୍ଟ ଜଜ୍ଙ୍କୁ ଧନ୍ୟବାଦ, ଏଭଳିଆ ସୁପରଷ୍ଟାରକୁ ବେଲ୍ ଦେଇଛନ୍ତି। ଗୋଟିଏ ରାତି ଜେଲରେ ରହି ଆଜି ସକାଳୁ ସେ ରିଲିଜ୍ ହେବେ, ହେଇସାରିଲେଣି। ଜୟନାରାୟଣ ମିଶ୍ର କହୁଛନ୍ତି ତାଳି ମାରି ଚୁଟକି ମାରି ବିଜେଡିକୁ ହଲେଇ ଦେବେ, କ'ଣ କିଛି? ନା ନାଇଁ, ସେ ଭାରି ଟାଣୁଆ। ଜୟନାରାୟଣ ମିଶ୍ର ଆମ ଓଡ଼ିଶାର ଜଣେ ଇଣ୍ଡିଆର ଟାଣୁଆ ଲୋକ। 60-70 କୁକୁର ରଖିଛନ୍ତି, ତାକୁ ପୋଷୁଛନ୍ତି। ଗୋଟେ ଫୁଟବଲ ଏକାଡେମୀ କରିଥିଲେ, ମୁଁ କରିଥିଲି, ସେ କରିଥିଲେ, ସେ ଖେଳୁଥିଲେ, ମୁଁ ଖେଳୁଥିଲି। କିନ୍ତୁ ପୃଥିବୀରେ ଏମିତି ଗାଲୁଆ ଲୋକ ମୁଁ ଦେଖିନି କେବେ। ଏଡ଼େ ଏଡ଼େ କଥା କି ତାଳିକି ତମର କ'ଣ ତାଳି ଭିତରେ ଫାଳି ପୂରେଇଛ? ନବୀନ ପଟ୍ଟନାୟକ ସହ ତମ ଫାଳିରେ ପଶିଯିବେ? ହାଁ, ଏ ଶସ୍ତା ଟକ୍ ବନ୍ଦ କର। ବିଜେପି ତମକୁ ପଚାରୁନି, ତମେ ଏକ ଘରିଆ ହେଇ ଘରେ ପଡ଼ିଛ। ଜଣେ ଟାଣୁଆ ନେତା ବିଜେପିର, ତମର ବିଜେପି ସରକାରରେ ଆଣିବାର ଅଂଶ ବହୁତ ଅଛି, ଭଲ ଲୋକ। କିନ୍ତୁ ତମକୁ ବିଜେପି ନ ପଚାରିବା ହେତୁ, ମନ୍ତ୍ରୀ ନ କଲା ହେତୁ ତମେ ପୁରା କ୍ରାକ୍ ହେଇଯାଇଛ। ଯାହା ମନ ତାହା କହୁଛ, ତାଳି ମାରିଦେଲେ ବିଜେଡ଼ି ପଳେଇବ, ଏଗୁଡ଼ାକ ଅତି ଇମ୍ପସିବୁଲ୍ କଥା। ନବୀନ ପଟ୍ଟନାୟକ ମହା ଟାଣୁଆ ଲୋକ, ହିମାଳୟ ଭଳିଆ ଟାଣ, ତାକୁ ତମେ ତାଳିରେ ପକେଇଦେବ? କି ତାଳିକି ତମର ନା ଫାଳିବ? ଅଲାଜୁକ ଷ୍ଟେଟମେଣ୍ଟ। ଭାଇ, ବିଧାନସଭାରେ ଚାକିରି ଦୁର୍ନୀତି ଉପରେ ବହୁ ଚର୍ଚ୍ଚା ହେଲା, କିନ୍ତୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେଲେ ଯେ କେତେଟା ଚାକିରି ଦୁର୍ନୀତି ହେଇଛି, କ'ଣ କରୁଛି, କିଛି ତଥ୍ୟ। ମୁଖ୍ୟମନ୍ତ୍ରୀ କୋଉଥିରେ ଦେଇପାରିବେନି ସ୍ପଷ୍ଟୀକରଣ, ତାଙ୍କର ସେମିତି ଜ୍ଞାନ ନାହିଁ। ଯେତିକି ସ୍ଲିପ୍ ଯିବ ସେତିକି ଉତ୍ତର ସେ ଦେବେ। କିନ୍ତୁ ଲୋକ ଭଲ, ଅନେଷ୍ଟ ଲୋକ, ଗୋଟେ ଆଦିବାସୀ କୂଳରୁ ଆସିଛନ୍ତି, ଭଦ୍ର ଲୋକ, କିନ୍ତୁ ଖାଦ୍ୟପ୍ରେମୀ ଲୋକ, କିନ୍ତୁ ପଇସା ଖାଇବା ପ୍ରେମୀ ଲୋକ ନୁହଁ, ଦୁର୍ନୀତିଗ୍ରସ୍ତ ପ୍ରେମୀ ନୁହଁ, ଭଲ ଲୋକ। ଓଡ଼ିଶାର ପେଟ ପୁରିବ କି ଲୋକମାନଙ୍କର? କିଛି ନାହିଁ। ଓଡ଼ିଶା ତାଙ୍କ ସମୟରେ ଏଇ 7 ମାସ ଭିତରେ ଏ ଭୁବନେଶ୍ୱରରେ 64ଟା ମର୍ଡ଼ର ହେଇଗଲାଣି, ରେପ୍ ହେଇଗଲାଣି, ଡକା ଚୋରି, ବ୍ରାଉନ୍ ସୁଗର, ଗଞ୍ଜେଇ, ମଫ, ଆଇନ ଶୃଙ୍ଖଳା ପୁରା ବିଫଳ ଏଇ 7 ମାସ ଭିତରେ। ଆଉ ସେ କ'ଣ ଓଡ଼ିଶାର ବିକାଶ କରିବେ? ଯେଉଁ ରାଜ୍ୟ ପିସ୍ ଶାନ୍ତି, ସେ ରାଜ୍ୟ ଡେଭଲପ୍ କରିବ। ଯେଉଁ ରାଜ୍ୟ ଅରାଜକତା, ଆଇନ ଶୃଙ୍ଖଳା ବିଫଳ, ସେ ରାଜ୍ୟ ପଛକୁ ଯିବ। ଏ 7 ମାସ ଭିତରେ ବ୍ଲକ ଅଫିସ ଠପ୍, ଏକ୍ଜିକ୍ୟୁଟିଭ ମାନଙ୍କ ଅଫିସ ଠପ୍, ସେକ୍ରେଟେରିଏଟ୍ ଠପ୍, ଡିରେକ୍ଟରେଟ୍ ଠପ୍, ବିକାଶ ଠପ୍। ତେଣୁ ମୋହନ ମାଝୀ ଭଲ ଲୋକ, ଭିଡ଼କୁ ନୁହଁ। ଗୋଟେ ଯୋଉ ବିଜେପି କହୁଛି ଯେ 276 କୋଟି ଟଙ୍କାର ଯୋଉ ଆଳୁ ମିଶନ ବିଜେଡି କରିଥିଲା, ସେଥିପାଇଁ ସେଟା ପୁରା ଫେଲ୍ ହେଇଛି, ସେଥିପାଇଁ ଆଳୁର ମହଙ୍ଗା ବୃଦ୍ଧି ଚାଲିଛି। ସରକାର ଅଛନ୍ତି ବିଜେପି, କରୁନାହାନ୍ତି ଆକ୍ସନ୍ କି? ତମେ ସରକାର ବିଜେପି, ମୋହନ ମାଝୀ ସରକାର, ନରେନ୍ଦ୍ର ମୋଦି ସରକାର, 260 କୋଟି ଟଙ୍କା ଇନକ୍ୱାରି କର, କୁଆଡ଼େ ଗଲା ସେ ପଇସା, କୁଆଡ଼େ ଗଲା ସେ ଆଳୁ, କାହିଁକି ଆଳୁ ଆସିଲାନି? ମମତା ବାନାର୍ଜୀ ସବୁବେଳେ କ'ଣ ଡ୍ରାମା କରୁଥିବେ? ସବୁବେଳେ ଗୋଟେ ଓଡ଼ିଶା ପ୍ରତି ତୋର କଦର୍ଯ୍ୟ ବ୍ୟବହାର, ଓଡ଼ିଆଙ୍କ ପ୍ରତି ତୋର କଦର୍ଯ୍ୟ ବ୍ୟବହାର। ଆଳୁ ଗୋଟେ ଆମଦାନୀ କରୁଛ ବୋଲି ସଦାବେଳେ ଧମକଉଛୁ, ଆଳୁ ରୋକୁଛୁ। ଏଥର ଯଦି ଆଳୁ ରୋକେ, ଏନ୍ଏଚ୍ ଜନସାଧାରଣଙ୍କ ତରଫରୁ ଯେଉଁ ଗାଡ଼ି କଲିକତା ଯାଉଛି, ମାଛଠୁ ଆରମ୍ଭ କରି ଖାଦ୍ୟଠୁ ଆରମ୍ଭ କରି ଯନ୍ତ୍ରପାତି ବସ୍ତ୍ରଠୁ ଆରମ୍ଭ କରି ରୋକିଦେବୁ ଆମେ, ଓଡ଼ିଶାରୁ ଛାଡ଼ିବୁନି। ଦେଖିବୁ ଆମେ ମମତା ବାନାର୍ଜୀ କେତେ ଦିନ ଆଳୁ ରଖିବ। Is Bishnupada ସେଠୀକୁ ଗତ ସିବିଆଇ ନୋଟିସ୍ କରିଛି, ଯେଉଁ ମନି ଲଣ୍ଡରିଂ କେସ୍ରେ ସିବିଆଇ ନୋଟିସ୍ କରିଛି, କିନ୍ତୁ ବିଷ୍ଣୁପଦ ଗଲେ ନାହିଁ। ଆଜି ବର୍ତ୍ତମାନ ସିବିଆଇ ତା ଘରେ ଆସିଲାଣି, ଦରକାର ପଡ଼ିଲେ ଉଠେଇକି ନେବ। ଜଣେ ଆଇଏଏସ୍ ଅଫିସର, ପ୍ରିନ୍ସିପାଲ ସେକ୍ରେଟାରୀ ଏମିତି ସିବିଆଇ କେସ୍ରେ ପଡ଼ୁଛନ୍ତି ଆଉ ଯାଉନାହାନ୍ତି କୋଉଠୁ? ଏ ହେ, ବିଷ୍ଣୁପ୍ରସାଦ ସେକ୍ରେଟାରୀ ଭଲ ଲୋକ, ଅନେଷ୍ଟ ଲୋକ, ଜଣେ ହରିଜନ ଘରୁ ବାହାରିଛନ୍ତି, ଏତେ ବଡ଼ ପୋଷ୍ଟକୁ ଯାଇଛନ୍ତି। ସିବିଆଇ ଯଦି ଡାକିଲା କୋର୍ଟ ତମେ ପଳେଇ ଯିବା କଥା। ତମ ଗୋଟେ ଆରେଷ୍ଟ ତମ ଘରୁ ନେଇକି ଯିବେ, ଏଗୁଡ଼ାକ is ମାନଙ୍କ ପ୍ରତି ଅପମାନ, ଆମ ଓଡ଼ିଶା ପ୍ରତି ଅପମାନ। ଆମେ ନିନ୍ଦିତ, ବଡ଼ ଦୁଃଖିତ ମୁଁ, ବଡ଼ ମାନେ କଦର୍ଯ୍ୟ କଥା ହବ ଘରୁ ଉଠେଇକି ନେଇଗଲେ। ତେଣୁ ମୋ ମତ, ବିଷ୍ଣୁପଦ ସେଠୀ ନିଜେ ଯେହେତୁ ଡାକରା ପାଇଛନ୍ତି, is ଯଦି ତମେ ଅନେଷ୍ଟ, ତମେ କୋଉଥିରେ କରପ୍ସନ୍ ନାହଁ, ତାହେଲେ ତମେ ଫେସ୍ କର, ତାହେଲେ ଖୁବ୍ ଭଲ ହବ।